ଜୟ ଜଗନ୍ନାଥ। ଧୋବିନ ଚାଲିଛି। ମହାବାତ୍ୟା ତାର ତାଣ୍ଡବ ଖେଳାଇ ଆପଣା ବାଟରେ ଲେଉଟି ଗଲାଣି। ଯେଉଁ ଆକାଶରେ ଭୀଷଣ ରୂପ ଧରି ଆସିଥିଲା, ସେଇ ଆକାଶ ଏବେ ପୂରା ସଫା, ନିର୍ମଳ। ଭୀଷଣତାର ଚିହ୍ନ ସୁଦ୍ଧା ବି ନାହିଁ। ଆକାଶର ମଥାନରେ ସୂର୍ଯ୍ୟ ଦେବତା ଦାଉ ଦାଉ ହେଇ ଜଳୁଛନ୍ତି। ଧୋବିନ ଚାଲିଛି। ଯୁଆଡ଼େ ଚାହିଁବ ପଙ୍କ, କାଦୁଅ, ବାଲିଚର, ମାଟି କାଦୁଅରେ ଲଟପଟ ଭଙ୍ଗା ଘର, ଭାଙ୍ଗି ପଡ଼ିଥିବା ବଡ଼ ଛୋଟ ଗଛଲଟା, ରାସ୍ତାଘାଟର ଚିହ୍ନ ନାହିଁ। ସେଇ ଭଙ୍ଗା ଗଛ ଆଡ଼େଇ ଆଡ଼େଇ ଧୋବିନ ଚାଲିଛି। ସେ ନିଦରେ ଅଛି କି ଚେଇଁଛି ଜାଣିନି। ସେ ସ୍ୱପ୍ନ ଦେଖୁଛି କି ଆଖି ସାମ୍ନାରେ ଯାହା ଦେଖୁଛି ସେସବୁ ବାସ୍ତବ, ସେ କଥା ଜାଣିନି। ସେ ଜୀବନ୍ତ ମଣିଷ କି ଭୂତ, ସେ କଥା ବି ଜାଣିନି। ତଥାପି ଧୋବିନ ଚାଲିଛି। ତଥାପି ଧୋବିନ ଚାଲିଛି। ଚାଲିଛି କ୍ଷତବିକ୍ଷତ ହୋଇ। ମୁଣ୍ଡ ଫାଟିଛି, ଗୋଡ଼ ହାତ ଖଣ୍ଡିଆ ଆଞ୍ଚୁଡ଼ାରେ ଭର୍ତ୍ତି। ମୁଣ୍ଡରୁ ରକ୍ତଧାର ବୋହି ଶୁଖିଯାଇଛି। କାହିଁକି ଚାଲୁଛି, କୋଉଠୁ ଚାଲୁଛି, କୁଆଡ଼େ ଚାଲୁଛି, ମନେ ପକାଇବାକୁ ଚେଷ୍ଟା କଲେ ମୁଣ୍ଡ ଝାଇଁ ଝାଇଁ ହେଉଛି। ଧୋବିନ ଚାଲିଛି। ଅଣ୍ଟାରେ ଆଣ୍ଟ କରି ଗଣ୍ଠି ପକେଇ ବାନ୍ଧିଥିବା ଲୁଙ୍ଗି ଖଣ୍ଡକର ଗଣ୍ଠି ସହ ଲୁଙ୍ଗି ଧଡ଼ି ଟିକକ ପଟି ଭଳି ଯାହା ଅଣ୍ଟାରେ ବନ୍ଧା ହେଇଛି, ୟାକୁ ଛାଡ଼ିଦେଲେ ଦେହରେ ସୂତା ଖଣ୍ଡିଏ ବି ନାହିଁ। ଲାଜ ବୋଲି ଗୋଟେ ଶବ୍ଦ ଅଛି, ଧୋବିନର ମନେ ନାହିଁ କି ସେ ଲାଜରା ହେବା ପାଇଁ ସେମିତି ପାରିପାର୍ଶ୍ୱିକ ଅବସ୍ଥା ବି ନାହିଁ। ତାକୁ ଦେଖିବାକୁ କାଉ କି ଚଢ଼େଇଟିଏ ବି ନାହିଁ। ଜିଅନ୍ତା ମଣିଷଙ୍କ ପ୍ରଶ୍ନ ଉଠିବ ବା କୁଆଡ଼ୁ? ଯେତିକି ତାର ମନେ ପଡ଼ୁଛି, ଅତି ଭୀଷଣ ରୂପ ଧରି ହାତୀ ଶୁଣ୍ଢ ପରି ଆକାଶ ପ୍ରମାଣେ ମାଡ଼ି ଆସୁଥିଲା ସମୁଦ୍ର। ସେ ତାର କୁନି ଝିଅ ମାଣିକକୁ ଛାତିରେ ଜାକି ଧରି ଭୀଷଣ ବର୍ଷା ପବନ ସହ ଲଢ଼େଇ କରି ଆଗକୁ ଧାଇଁବାକୁ ଚେଷ୍ଟା କରୁଥିଲା। ତାପରେ ଆଉ କିଛି ମନେ ନାହିଁ। ସମୁଦ୍ରର ସେ ଉଛୁଳା ପାଣି ଲେଉଟି ଯାଇଛି ତାର ବକ୍ଷକୁ। ଯାହା ଖାଲଖମାରେ ପାଣି ଟୋପାଏ ରହିଯାଇଛି ଯେ ସେଠି ପାଣି ଅପେକ୍ଷା ମଣିଷ, ଗାଈଗୋରୁଙ୍କ ଶବ ଅଧିକ। ଶୋଷରେ ତଣ୍ଟି ଶୁଖିଯାଉଛି। ଖଣ୍ଡିଆ ଖାବରା ଜାଗାଗୁଡ଼ାକ ଲୁଣି ପାଣି ବାଜି ଡହ ଡହ ହେଇ ଜଳି ଉଠୁଛି। ପିଇବା ପାଇଁ ପାଣି ଟୋପାଏ ନାହିଁ। ଯୁଆଡ଼ୁ ଯେମିତି ଖାଲକମାରୁ ମଢ଼ଗୁଡ଼ାକ ଆଡ଼େଇ ଦେଇ ଜୀବନ ବିକଳେ ପାଣି ମୁନ୍ଦାଏ ପାଟିରେ ଦଉଛି। ସବୁଗୁଡ଼ାକ ଲୁଣି ପାଣି। ତଣ୍ଟି ପାଖରୁ ଲେଉଟି ଆସୁଛି। ତଥାପି ପାଣି କାଦୁଅ ସାଲୁବାଲୁ ହେଇ ଲଙ୍ଗଳା ପୁଙ୍ଗୁଳା ଧୋବିନ ଚାଲିଛି। ମଣିଷ ସିଏ, ଆଗକୁ ବଢ଼ିବା ଯାର ନିଶା, ସମସ୍ତଙ୍କୁ ପଛରେ ପକାଇବା ଯାର ପ୍ରବୃତ୍ତି, କଳେ ବଳେ କୌଶଳେ ଅନ୍ୟକୁ ଚାପି ଦେଇ ଉପରକୁ ଉଠିବାରେ ଯେ ସୁଖ ମଣେ, ସେ ବି ସେଇ ମଣିଷ। ହେଲେ ଆଜି ପରିସ୍ଥିତି ଭିନ୍ନ। ଆଖି ପାଇବା ଯାଏଁ କୁଢ଼ କୁଢ଼ ଶବ। ଆଜି ତାର ପ୍ରତିଦ୍ୱନ୍ଦ୍ୱିତା ସେଇ ଶବମାନଙ୍କ ସହ। ଉପରକୁ ଉଠିବା ପାଇଁ ନୁହେଁ, ବଞ୍ଚିବା ପାଇଁ ସଂଘର୍ଷ। ଉପରେ ମିଠା ମିଠା କଥା କହି ଭିତରେ ଚେର କାଟୁଥିବା ଏଇ ମଣିଷ, ଯିଏ ଅନ୍ୟର ଦୋଷକୁ ଖୋଜି ଅଣ୍ଡାଳି ବାହାର କରି ନିଜକୁ ଶ୍ରେଷ୍ଠ ବୋଲି ଛାତି ଫୁଲେଇ କହି ବୁଲୁଥିଲା, ଯିଏ ନିଜର ରୂପ ସୌନ୍ଦର୍ଯ୍ୟକୁ ନେଇ ଗର୍ବରେ ଫାଟି ପଡ଼ୁଥିଲା, ନିଜର ଧନରତ୍ନକୁ ନେଇ ଯାର ମୁଣ୍ଡ ଆକାଶକୁ ଛୁଉଁଥିଲା, ଆଜି ସେଇ ମଣିଷମାନଙ୍କ ଶବ ଲଙ୍ଗଳା ପୁଙ୍ଗୁଳା ହେଇ ପାଣି କାଦୁଅରେ ଲୋଟୁଛି। ଶରୀର ବିକୃତ ହେଇଛି। ପଚା ଗନ୍ଧରେ ନାକ ଫାଟି ପଡ଼ୁଛି। ସେଇ ମଢ଼ଗୁଡ଼ାଙ୍କୁ ଆଡ଼େଇ ଚଢ଼ି ଦଳି ସେମିତି ଧୋବିନ ଆଗକୁ ଚାଲିଛି। ବଞ୍ଚିବା ପାଇଁ ଚାଲିଛି। ନିଜକୁ ଚିହ୍ନିବା ପାଇଁ ଚାଲିଛି। ଧୋବିନ ଚାଲିଛି। ଧୋବିନର ନିଦ ଭାଙ୍ଗିଲା। ରାତି କହିବାକୁ ଆହୁରି ଘଡ଼ିଏ ସରିକି ବାକି ଅଛି। ଧୋବିନ ଏବେ ଏକ ଭିନ୍ନ ମଣିଷ। ତାର ଦମ୍ଭ ଭାଙ୍ଗିଛି। ଗର୍ବ ଅହଙ୍କାର ସମୁଦ୍ରର ଅଥଳ ଜଳରେ ମିଳେଇ ଯାଇଛି। ମିଳେଇ ଯାଇଛି ତାର ସଂସାର, ସ୍ତ୍ରୀ, ପିଲା, ଘରଦ୍ୱାର, ବ୍ୟବସାୟ, ଗାଁ, ସବୁ କିଛି। ଯାହାକୁ ନେଇ ସେ ଦିନେ ଦମ୍ଭରେ ବାଟ ଚାଲୁଥିଲା, ଗାଁର ମୁଖିଆ ହିସାବରେ ଯାହା ଘରେ ଅତିଥି ଅଭ୍ୟାଗତଙ୍କ ଭିଡ଼ ଜମୁଥିଲା, ଯାହାର କଥା ଅନୁସାରେ ଗାଁର 500ରୁ ଊର୍ଦ୍ଧ୍ୱ ମଣିଷ ଉଠ୍ ବସ୍ ହଉଥିଲେ, ସେସବୁ ଆଜି କିଛି ନାହିଁ। ଏକ ଅଜଣା ମୁଲକରେ ଅଜଣା ଗାଁର ଅଜଣା ମଣିଷ ସିଏ। ତଥାପି ସେ ଚାଲିଛି। ଧୋବିନ ଚାଲିଛି। ମଢ଼ମାନଙ୍କ ମେଳରୁ ସେ ଜୀବନ ନେଇ ଫେରିଥିଲା। କୁଆଡ଼େ ଯାଉଛି ଜାଣିନଥିଲା। କ'ଣ କରିବ ଜାଣିନଥିଲା। ଏମିତି ଚାଲୁ ଚାଲୁ ଜିଅନ୍ତା ମଣିଷଙ୍କ ଭିଡ଼ ଦେଖିଲା। ତାରି ପରି ଦରମଲା ମଣିଷ। ସେତାଳିଆ ମୁହଁ, ଆଖି ଅଖିଆ ଅପିଆ, ପେଟ ପିଠିରେ ଲାଖିଛି। କିଏ ଧନୀ, କିଏ ଗରିବ, କିଏ ପାଠୁଆ, କିଏ ମୂର୍ଖ, କିଏ ଜାତି, କିଏ ଅଜାତି, କିଏ କୋଉ ଧର୍ମର କିଛି ଜଣା ନାହିଁ। ସମସ୍ତଙ୍କର ଗୋଟିଏ ପରିଚୟ, ସମସ୍ତେ ମଣିଷ। ଆଉ ସମସ୍ତଙ୍କୁ ଗୋଟିଏ ବ୍ୟାଧି, ଭୋକ। ସେଠି ଜଣେ ଧୋବ ପୋଷାକ ପିନ୍ଧା ବାବୁ ବଡ଼ ପାଟିରେ ଡାକ ଛାଡ଼ୁଛି, ସମସ୍ତେ ଶୃଙ୍ଖଳାର ସହ ଶାନ୍ତିରେ ବସ, ସମସ୍ତଙ୍କୁ ଖାଦ୍ୟ ମିଳିବ। ସେମିତି ଆଉ କିଛି ମଣିଷ ସବୁ ଭୋକିଲା ମଣିଷଙ୍କ ଆଗରେ ଖାଦ୍ୟ ପରସି ଚାଲିଛନ୍ତି। ସେମିତି ଆଉ କିଛି ମଣିଷ ସବୁ ଭୋକିଲା ମଣିଷଙ୍କ ଆଗରେ ଖାଦ୍ୟ ପରସି ଚାଲିଛନ୍ତି। ପୋଷାକ ବଣ୍ଟା ଚାଲିଛି। ଧୋବିନ ବି ସେଠି ବସିଲା। କୋଳରେ ବସାଇଲା କେଉଁ ଗୋଟେ ଭଙ୍ଗାଘରର ଅରହମା ଭିତରୁ ଗୋଟେଇ ଆଣିଥିବା ଗୋଟେ ଜୀବନ୍ତ ଛେଳି ଛୁଆକୁ, ଯିଏ ଅଧା ବାଟରୁ ତାର ସାଥୀ ହେଇଥିଲା। କେହି ଜଣେ ବାବୁ ତା ହାତକୁ ଖାଦ୍ୟ ପୁଡ଼ିଆଟିଏ ବଢ଼େଇ ଦେଲେ। ହାତ ବଢ଼େଇ ଆଣିଲା ଧୋବିନ। ଶୁଖିଲା ଆଖି ପାଣିଚିଆ ହେଲା। ଏମିତି କେତେ ଲୋକଙ୍କୁ ସେ ଅସମୟରେ ସାହାଯ୍ୟ କରିଛି, ଖାଇବାକୁ ଦେଇଛି, କାମ ଦେଇଛି, ବଞ୍ଚିବାର ରାହା ଦେଇଛି। ସେଥିପାଇଁ ସବୁଠି ତାର ବଡ଼ାଖି। ହେଲେ ସେ ସବୁ ଫମ୍ପା ହାଣ୍ଡି ପରି ଭାଙ୍ଗିରୁଜି ଛାରଖାର ହେଇଛି। ସେ ଆଜି ଦାଣ୍ଡର ଭିକାରୀ। ଯାହାର ହାତ ଟେକାକୁ 100 ଲୋକ ଚାହିଁ ବସୁଥିଲେ, ସେ ଆଜି ହାତ ପାତୁଛି। ପୁଡ଼ିଆ ଖୋଲି ମୁହଁରେ ଦେଲା ଧୋବିନ। ଛେଳି ଛୁଆକୁ ବି ଖୋଇଦେଲା। ଛେଳି ଛୁଆଟା ତା ମୁହଁକୁ ଚାହିଁ ମେ ମେ ହେଉଥିଲା। ତାର ସେତାଳିଆ କୁନି କୁନି ନିରୀହ ଆଖିରେ ଅନେକ ପ୍ରଶ୍ନକୁ ପଢ଼ି ପାରୁଥିଲା ଧୋବିନ। ସେ ଯେମିତି ତାକୁ ପଚାରୁଥିଲା, ମୋ ମା କାହିଁ, ତୁ କିଏ, ମୁଁ କୁଆଡ଼େ ଯାଉଛି, ଏମିତି ଅନେକ କଥା। ଧୋବିନ ତା ପାଟିରେ ଆଉ ଟିକିଏ ଖାଇବା ଗୁଞ୍ଜି ଦେଇ ଗେଲ କରି କହିଲା, ଡରୁଛୁ କି? ତୋର ଯେମିତି କେହି ନାହିଁ, ମୋର ସେମିତି କେହି ନାହିଁ। ଏ ବାତ୍ୟା ତତେ, ମୋତେ, ଏମିତି ଅନେକଙ୍କୁ ବେସାହାରା କରିଛି। ହେଲେ ମୁଁ ତ ସାଙ୍ଗରେ ଅଛି। ମୁଁ ଥିବା ଯାଏଁ ତୋର କେହି କିଛି କରିପାରିବେନି। ମୁଁ ତୋର ବାପା ଆଉ ତୁ ମୋ ମାଣିକ। ମାଣିକ ଧୋବିନର ଝିଅ। ଭାରି ଫୁଲେଇ, ଭାରି ଗେଲେଇ ଧୋବିନର ଜୀବନ। ତା ଆଖିରୁ ଲୁହ ଟୋପେ ଝରିଲେ ଧୋବିନ ଦେହରୁ ରକ୍ତ ଝରେ। ସବୁ କାମଧନ୍ଦା ବନ୍ଦ ହେଇଯାଏ। ସେହି ତାର ମାଣିକ, ଯାହାକୁ ସେଦିନ ବାତ୍ୟା ତାର ହାତ ମୁଠାରୁ ଛଡ଼େଇ ନେଲା। ଧୋବିନ ସମୁଦ୍ର କୂଳିଆ ଗୋଟେ ଗାଁର ମୁଖିଆ। ବାପା ଅନ୍ତେ ଗାଁର ଦାୟିତ୍ୱ ତା ମୁଣ୍ଡରେ। ଗାଁଟା ଯାକ ସମସ୍ତେ ନୋଳିଆ, ସମୁଦ୍ରରୁ ମାଛ ମାରିବା ସମସ୍ତଙ୍କ ପେସା। ହେଲେ ଧୋବିନ ତାର ବୟସ ତୁଳନାରେ ସବୁଠୁ ଅନୁଭବୀ ମାଛୁଆ। ହେତୁ ପାଇବା ଆଗରୁ ସେ ସମୁଦ୍ରକୁ ଚିହ୍ନିଛି, ପଢ଼ିଛି, ତାକୁ କଳିଛି। ସମୁଦ୍ରର ହାବଭାବକୁ ଦେଖି ସେ କହିପାରେ ଆଜି ଝଡ଼ ହେବ କି ନାହିଁ। ପାଣିର ଧାରକୁ ଦେଖି ସେ କହିପାରେ କୋଉ ଜାଗାରେ ଆଜି ମାଛ ବେଶୀ ମିଳିବ। ସମୁଦ୍ରର ଚହଲା ପାଣିକୁ ଦେଖି ସେ କହିପାରେ କୋଉ ଜାତିର ମାଛ କେତେ ତଳେ ଖେଳୁଛି। ସେ ଅଞ୍ଚଳରେ ଧୋବିନର ଯେମିତି ନା ସେମିତି ଖାତିର, ସେମିତି ପଇସା। ହେଲେ ଏସବୁ ଭିତରେ ସେ ମଣିଷ। ସେ ମଣିଷକୁ ଚିହ୍ନେ, ଚିହ୍ନେ ତାଙ୍କ ହୃଦୟକୁ। କାହାର ଦୁଃଖ ସେ ସହିପାରେ ନା। ସମସ୍ତଙ୍କ ବିପଦ ଆପଦର ସାଥୀ ଧୋବିନ। ସେଦିନ ବାତ୍ୟା ଆସୁଛି ବୋଲି ରେଡ଼ିଓ ଟିଭିରେ ବାଜିଲା। ସମୁଦ୍ର କୂଳକୁ ଧାଇଁଲା ଧୋବିନ। ସମୁଦ୍ରକୁ ଚାହିଁଲା। ସମୁଦ୍ର ବିଲକୁଲ ଶାନ୍ତ, ସ୍ଥିର। ଧୋବିନ ଜାଣିଲା ଏ ଝଡ଼ର ସୂଚନା। ହେଲେ ଡରିବାର କିଛି ନାହିଁ। ଏମିତି କେତେ ଝଡ଼ ତୋଫାନ ସେ ଦେଖିଛି, ତାର ମୁକାବିଲା କରିଛି। ଏମିତିକି ସମୁଦ୍ରର ଅଥଳ ଜଳରେ ସେ ଝଡ଼ର ସାମ୍ନା କରିଛି। ଆଉ ସେଇ ଝଡ଼ର ଧାରେ ଧାରେ ଯାଇ ମାଛ ମାରି ଲେଉଟି ଆସିଛି। ତଥାପି ମନ ମାନୁନଥିଲା। ସମୁଦ୍ର ଭିତରେ ବହୁ ଦୂରରେ ହାତୀ ଶୁଣ୍ଢ ପରି କ'ଣ ଗୋଟାଏ ପାଣିରୁ ଉଠି ଆକାଶରେ ମିଶିଛି। ଏମିତି ଦୃଶ୍ୟ ସେ କେବେ ଦେଖିନଥିଲା। ସେଥିପାଇଁ ମନରେ ଦକ ଆସୁଛି। ମା ବାଉତୀଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ମୁଣ୍ଡ ନୁଆଁଇ ଧୋବିନ କହିଲା, ତୁ ଭରସା ଲୋ ମା, ତୋ ଗାଁ ତତେ ଲାଗିଲା। ତା ପରଦିନ ପବନର ବେଗ ଟିକେ ଟିକେ ବଢ଼ିଲା। ଧୋବିନ ଗାଁ ଯାକ ଘର ଘର ବୁଲି ବୁଲି ଭଲମନ୍ଦ ବୁଝିଲା। କାହାର କ'ଣ ଅଛି କ'ଣ ନାହିଁ ବୁଝାବୁଝି କରି ଯାହା ଯେମିତି ସମସ୍ତଙ୍କ ପାଇଁ ଖାଇବା ପିଇବା ଯୋଗାଡ଼ କଲା। ମନେ ମନେ ଭାବିଲା, ଆଜି ଦିନଟା କଟିଗଲେ ଆଉ ଭୟ ନାହିଁ। ତେଣିକି ମା ବାଉତି ଭରସା। ପବନର ବେଗ ବଢ଼ୁଛି। ସମୁଦ୍ର ଆଡ଼କୁ ଚାଲିଲା ଧୋବିନ। ସାଙ୍ଗରେ ଗାଁର କେଇଟା ଭେଣ୍ଡା ଟୋକା। ସମୁଦ୍ର ଭିତରକୁ ଚାହିଁଲା ଧୋବିନ। ଦୂରରେ ଥିବା ସେ ହାତୀ ଶୁଣ୍ଢ କୂଳ ଆଡ଼କୁ ମାଡ଼ି ଆସୁଛି। ସମୁଦ୍ର କୂଳ ଲଙ୍ଘୁଛି। ଧୋବିନର ଗଣନା ଭୁଲ ହେଉଛି। ଏମିତି ଦୃଶ୍ୟ ସେ କେବେ ଆଗରୁ ଦେଖିନି। ଛାତିରେ ଛନକା ପଶିଲା। ଧୋବିନ ଚିତ୍କାର କଲା, ଗାଁ ଛାଡ଼, ଘର ଛାଡ଼, ଆଉ ନିସ୍ତାର ନାହିଁ। ସମସ୍ତେ ଯେ ଯାହାର ଘରକୁ ଧାଇଁଲେ। ଧୋବିନ ଘର ଭିତରକୁ ପଶିଯାଇ ମାଣିକକୁ ଛାତିରେ ଜାକି ଧରି ରଡ଼ି କଲା, ବାହାରି ଆସ, ପଳେଇ ଆସ, ସବୁ ପୋଛି ନବ, ସବୁ ଚାଟି ନବ, ବୁଡ଼େଇ ଦବ, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ। ରାତି ପାଇଲାଣି। ଆଖି କଣରେ ଜକେଇ ଆସିଥିବା ଲୁହ ବୁନ୍ଦାକୁ ଗାମୁଛା କାନିରେ ପୋଛିଲା। ମାଣିକ ଉଠିଲାଣି। ମେ ମେ ହେଇ ଧୋବିନ ପେଟକୁ ଘଷୁଛି, ତାକୁ ଉଠଉଛି। ମାଣିକ ତାର ଜୀବନ, ଯାହାକୁ ବାଟ କଡ଼ରୁ ଉଠେଇ ଆଣି ସେ ନୂଆ ଜୀବନ ଦେଇଛି, ଝିଅ ପରି ପାଳିଛି। ମାଣିକ ବି ତାକୁ ବୁଝିଛି, ତା ସ୍ନେହ ଆଦରକୁ ଆପଣାର କରିଛି, ନିସଙ୍ଗ ଜୀବନର ସାଥୀ ହେଇଛି। ଧୋବିନ ଆଖିରୁ ଲୁହ ଝରିଲେ ମାଣିକ ତାର ନିରୀହ ନେଳିଆ ନେଳିଆ ଡୋଳାରେ ଚାହିଁ ଦୁଃଖ କରିଛି। ପୁଣି ତା ମୁହଁକୁ ଚାଟି ମେ ମେ ହେଇ ସାନ୍ତ୍ୱନା ଦେଇଛି। ତା ଦେହରେ ଘଷି ହୋଇ ତାର ଦୁଃଖକୁ ଭୁଲେଇଛି। ପଶୁ ସିଏ, ଯାହା ତା ଦ୍ୱାରା ସମ୍ଭବ ସେ କରିଛି। ପଶୁ ହେଇ ବି ସ୍ନେହ ଆଦର ଉପକାରର ମୂଲ୍ୟ ସେ ବୁଝିଛି। ହେଲେ ମଣିଷ, ଛାଡ଼ ସେ କଥା। କାମକୁ ଯିବାକୁ ହେବ। ଧୋବିନ ଏବେ ମୂଲ ଲାଗେ। ପର ମୂଲକରେ ପର ଗାଁର ବାସିନ୍ଦା ସେ। ପାହାଡ଼ ତଳି ଗାଁ। ପାହାଡ଼ କଡ଼ରେ ତାର ଭଙ୍ଗା ଧଦରା କୁଡ଼ିଆ। ନିଜର ବୋଲି କିଛି ନାହିଁ। ଯାହା ନିଜର ଥିଲା, ବାତ୍ୟା ଗଲା ପରେ ସେ ସବୁକୁ ପୁଣି ନିଜର କରିବାକୁ ସେ ବାହୁଡ଼ି ନଥିଲା। ସରକାର ବାତ୍ୟାରେ ମୃତକମାନଙ୍କ ପରିବାରରେ ଜୀବିତ ଥିବା ବ୍ୟକ୍ତିଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେଲେ। ହେଲେ ଧୋବିନ ସେ ସାହାଯ୍ୟ ପାଇଁ ଗୁହାରି କରିନଥିଲା। ଯାହା ଯାଇଛି ସେ ଫେରିବେନି, ତାର ମୂଲ୍ୟ କେହି ବି ଦେଇପାରିବେନି। ତେଣୁ ଏମିତି ସମୁଦ୍ରକୁ ଶଙ୍ଖ ପ୍ରମାଣେ ସାହାଯ୍ୟ ପାଇଁ ସେ କାହିଁକି ହାତ ପାତିବ? ଯେଉଁ ହାତ ଦିନେ ଅନ୍ୟକୁ ସାହାଯ୍ୟ ପାଇଁ ଉଠୁଥିଲା, ସେ ହାତକୁ କାହା ପାଖରେ ପଥେଇବାକୁ ବିବେକ ବାଧା ଦେଲା। ସେ ଖଟିବ, ଯେତିକି ଦିନ ବଞ୍ଚିବ କାହା ପାଖରେ ହାତ ପାତିବନି। ପେଟ ଦୁଇଟା କ'ଣ ଅପୋଷା ରହିବ? ସେଥିପାଇଁ ଧୋବିନ ଦୈନିକ ମୂଲ ମଜୁରୀ ପାଇଁ ଯାଏ। ସାଥିରେ ମାଣିକ, ରସବେଲାରେ ପଖାଳ ବେଲାଏ, ତେନ୍ତୁଳି 2 ଫୁଟ, ଆମ୍ବୁଲ ଫଡ଼ାଏ, ସିଝା ଆଳୁ ଗୋଟିଏ ଗାମୁଛାରେ ବନ୍ଧା ହେଇ ହାତରେ ଥିବ। ମୂଲ ମଜୁରୀ ଲାଗି ଘରକୁ ଫେରିଲେ ପାହାଡ଼ ଉପରକୁ ଯାଇ ସେ ଲଗାଇଥିବା ନୂଆ ଗଛ ମୂଳରେ ମାଟି ଦବ, ପାଣି ଦେବ, ଘାସ ଉପାଡ଼ିବ, ମାଣିକ ପାଇଁ କଅଁଳିଆ ଡାଳ ଭାଙ୍ଗିବ। ଯେବେ ସେ ଏଠିକି ଆସିଥିଲା, ପାହାଡ଼ଟା ପୁରା ଟାଙ୍ଗରା ଥିଲା, ଯୁଆଡ଼େ ଚାହିଁବ ଖାଲି ପଥର। ହେଲେ ଧୋବିନ ହାତର ପରଶ ପାଇ ପାହାଡ଼ଟା ଏବେ ସବୁଜ ଦିଶୁଛି। ଭଳିକି ଭଳି ଗଛରେ ପାହାଡ଼ଟା ଭର୍ତ୍ତି ହେଇ ଆସୁଛି। ଶାଗୁଆ ରଙ୍ଗର ଓଢ଼ଣୀ ତଳେ ପାହାଡ଼ଟା ଏବେ ନୂଆ ବୋହୂର ରୂପ ନେଇ ଖିଲି ଖିଲି ହସୁଛି। ଦିନମାନର କାମଧନ୍ଦା ସାରି ସନ୍ଧ୍ୟାରେ ଧୋବିନ ପାହାଡ଼ ପାଖକୁ ଯାଏ ଗୀତା ଭାଗବତ କଥା ଶୁଣିବାକୁ। ବାବାଜୀ ଜଣେ ସେଠି କେବେଠୁ ମଠଟିଏ କରି ରହିଛନ୍ତି। ସେ ଜୀବନର ମନ୍ତ୍ର କୁହନ୍ତି। କୁହନ୍ତି ମଣିଷ ନିମିତ୍ତ ମାତ୍ର, ସବୁ ଈଶ୍ୱରଙ୍କ ସୃଷ୍ଟି। ଏ ପୁରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ହାତରେ ଗଢ଼ା। ମଣିଷ ବୋଲି କିଛି ନାହିଁ, ସବୁ ଗୋଟିଏ ଗୋଟିଏ ଆତ୍ମା। ଆତ୍ମା ଅମର, ଆତ୍ମାର ମୃତ୍ୟୁ ନାହିଁ। ଶରୀରର ମୃତ୍ୟୁ ହୁଏ, ନିଜର କର୍ମ ଅନୁସାରେ ଫଳ ଭୋଗିବାକୁ ହୁଏ। ଏମିତି କେତେ କେତେ କଥା। ସନ୍ଧ୍ୟା ହେଲାଣି। କାମରୁ ଲେଉଟି କୁଡ଼ିଆ ଭିତରେ ଆଣ୍ଠୁ ଦୁଇଟି ଉପରେ ମୁହଁ ରଖି ଧୋବିନ ଜାକିଜୁକି ହେଇ ବସିଛି। ଆଜି ଭାଗବତ ପରାୟଣ ଶୁଣିବାକୁ ଇଚ୍ଛା ନାହିଁ। ମନରେ ତାର କେତେ ଭାବନା ଉଙ୍କି ମାରୁଛି। ଈଶ୍ୱର ଏ ବିଶ୍ୱବ୍ରହ୍ମାଣ୍ଡ ଗଢ଼ିଛନ୍ତି। ଏ ପୃଥିବୀ ତାଙ୍କ ହାତରେ ଗଢ଼ା ହେଇଛି। କେଡ଼େ ସୁନ୍ଦର ଏ ପୃଥିବୀ! ଏଡ଼େ ବଡ଼ ପୃଥିବୀର ସାମାନ୍ୟ ଟିକେ ଅଂଶକୁ ଦେଖି ଆମ ଆଖି ପୂରି ଉଠୁଛି। ସତରେ କେଡ଼େ ସୁନ୍ଦର! ସେ ପୃଥିବୀକୁ ଗଢ଼ିଲା ବେଳେ ଠାକୁର କେତେ ସୁନ୍ଦର ଭାବେ କୋଉ ଜିନିଷ କୋଉଠି ରହିଲେ ତାଙ୍କ ପୃଥିବୀ ଆହୁରି ସୁନ୍ଦର ଦିଶିବ, ସେଇ ଅନୁସାରେ ଗଢ଼ିଥିବେ। ସେ ପାହାଡ଼ ହେଉ କି ପାହାଡ଼ର ଝରଣା, ନଦୀ ହେଉ କି ସମୁଦ୍ର କି ଜଙ୍ଗଲ। ହେଲେ ଆମେ ମଣିଷଗୁଡ଼ାକ ମିଛିମିଛିକା ଧର୍ମ ଧର୍ମ କହି ତାକୁ ନଷ୍ଟ କରି ଚାଲିଛେ। ପାହାଡ଼ କଟା ଚାଲିଛି, ଧର୍ମାନୁଷ୍ଠାନ ଗଢ଼ା ହେବ। ଜଙ୍ଗଲ କଟା ଚାଲିଛି, ନଦୀ ସମୁଦ୍ର ପୋତା ହେଇ ଘର ତୋଳା ଚାଲିଛି। କେହି ବାଦ ପଡ଼ୁନି ମଣିଷ ଆଖିରୁ। ଧର୍ମର କଥା କହୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କର୍ମରେ ଧର୍ମ ଉଭେଇ ଯାଉଛି। ୟା ଭିତରେ ଭଲ ଅଭିନୟ କରିବା ଶିଖିଯାଇଛି ମଣିଷ। ମନଟା ଆଉଟୁ ପାଉଟୁ ହଉଛି। ପୁଣି ସମୁଦ୍ର ମାଡ଼ି ଆସିବନି ତ? ପୁଣି ତା ମାଣିକକୁ ତା ପାଖରୁ ଛଡ଼େଇ ନେଇ ଯିବନି ତ? ଚମକି ପଡ଼ିଲା ଧୋବିନ। ମାଣିକ କାହିଁ? ସନ୍ଧ୍ୟା ଯାଇ ରାତି ହେଲାଣି, ମାଣିକ ଗଲା କୁଆଡ଼େ? ବାହାରକୁ ଯାଇ ମାଣିକ ମାଣିକ ଡାକିଲା, କିଛି ଉତ୍ତର ନାହିଁ। ତା ପାଟି ଶୁଣିଲେ ମାଣିକ ମେ ମେ ହେଇ ଧାଇଁ ଆସେ। ବ୍ୟସ୍ତ ଲାଗିଲା। ଗାଁ ଭିତରକୁ ଖୋଜିବାକୁ ଚାଲିଲା। ଗାଁରେ ବି କେହି ଦେଖିନାହାନ୍ତି ବୋଲି କହିଲେ। ଆଖପାଖରେ ପୁଣି ଖୋଜିଲା। ଟିକିଏ ଏପଟ ସେପଟ ଦେଖି ଘରକୁ ଫେରି ଆସୁଥିଲା। କାଳେ ମାଣିକ ଘରକୁ ଫେରିଥିବ। ହେଲେ କିଛି ଲାଭ ନାହିଁ, ମାଣିକର ଦେଖା ନାହିଁ। କାମରୁ ଫେରିଲା ବେଳେ ମାଣିକ ତା ସାଥିରେ ଥିଲା। ଘର ପାଖ ରାସ୍ତା କଡ଼ରେ କଅଁଳ ଛନ ଛନ ଦୁବ ଘାସ ଦେଖି ଖାଇବାକୁ ଚାଲିଗଲା। ଘର ପାଖ ବୋଲି ଧୋବିନ ତାକୁ ଏକୁଟିଆ ଛାଡ଼ି ଘରକୁ ଚାଲି ଯାଇଥିଲା। ହେଲେ ସେ କ'ଣ ଜାଣିଥିଲା ମାଣିକ ଏମିତି ହଜିଯିବ ବୋଲି? ଏପଟ ସେପଟ ହେଇ ଗୋଡ଼ ହାତ ଘୋଳେଇ ହେଇ ପଡୁଛି, ହେଲେ ବସିବାକୁ ମନ କହୁନି। ପାହାଡ଼ ଆଡ଼କୁ ଚାଲିଲା, କାଳେ ମାଣିକ ସେ ଆଡ଼କୁ ଚାଲି ଯାଇଥିବ। ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ପାହାଡ଼ ଉପରକୁ ଚଢ଼ୁଥିଲା ଧୋବିନ। ମାଣିକ ମାଣିକ ବୋଲି ରଡ଼ି ଛାଡ଼ି ଡାକୁଥିଲା। କିଛି ଦୂର ଗଲା ପରେ ପାଦରେ ତାର କ'ଣ ଗୋଟେ ଝଣ କରି ବାଜିଲା। ଅଣ୍ଡାଳି ଅଣ୍ଡାଳି ହାତରେ ଉଠେଇଲା। ଚମକି ପଡ଼ିଲା ଧୋବିନ। ଏଇଟା ତ ମାଣିକର ବେକରେ ବାନ୍ଧିଥିବା ଘୁଙ୍ଗୁର ମାଳ। ମନକୁ ପାପ ଛୁଇଁଲା। ଜୋରରେ ପାଦ ପକେଇଲା ଧୋବିନ। ବୋଲ ମାନୁନଥିଲା ମନ, ବୋଲ ମାନୁନଥିଲା ପାଦ। ପଡ଼ି ଉଠି ଧାଇଁଛି। ଝାଳରେ ଦେହ ଓଦା ସରସର। ପାହାଡ଼ି କଣ୍ଟା ଝଣ୍ଟା ଲାଗି ଗୋଡ଼ ହାତ ଖଣ୍ଡିଆ ଖାବରା, ଲହୁ ଲୁହାଣ। ସେଥକୁ ଖାତିର ନ କରି ଧୋବିନ ଧାଇଁଛି। ତାକୁ ଲାଗୁଛି ସେଦିନ ପରି ସମୁଦ୍ର ମାଡ଼ି ଆସୁଛି ତା ମାଣିକକୁ ତା ପାଖରୁ ଛଡ଼େଇ ନବାକୁ। ଜୀବନ ବିକଳେ ଧୋବିନ ଧାଇଁଛି। ଏମିତି ଧାଇଁ ଧାଇଁ କେତେବେଳେ ସେ ଯାଇ ବାବାଙ୍କ ମଠ ପଛରେ ହେଲାଣି ଜଣା ନାହିଁ। ତରବରରେ ହଠାତ୍ ଗୋଡ଼ ଖସିଗଲା। କଚାଡ଼ି ହେଇ ତଳେ ପଡ଼ିଲା ଧୋବିନ। ମଠ ଭିତରେ ଆଲୁଅ ଜଳୁଛି। ସେଇ ଆଲୁଅ ଛୋଟିଆ ଧାରଟିଏ ଝରକା ପାଖରେ ଟାଣି ହୋଇ ସେ ପଡ଼ିଥିବା ଗଛ ମୂଳ ଯାଏଁ ଲମ୍ବି ଯାଇଛି। ସେଇ ଝାପ୍ସା ଆଲୁଅରେ ଧୋବିନ ଦେଖିଲା ଗଛ ମୂଳେ କାଠ ଗଣ୍ଡିଟିଏ ରକ୍ତ ସାଲୁବାଲୁ ହୋଇ ଥୁଆ ହେଇଛି। ତା କଡ଼କୁ ମାଣିକର ଛାଲ। ମୁଣ୍ଡ ଘୂରେଇ ଦେଲା ତାର। କଷ୍ଟମଷ୍ଟେ ଉଠିଲା। ଚାଲିବାକୁ ବଳ ନାହିଁ। ପାଦ ଟଳମଳ, ଏଠି ସେଠି ପଡୁଛି। ଝରକା ପାଖକୁ ବହୁ କଷ୍ଟରେ ଗଲା। ଝରକା ଫାଙ୍କରେ ଭିତରକୁ ଚାହିଁଲା। ବାବା ଜଣକ ଗୋଟେ ମେଜ ଉପରେ ବସିଛି। ସାମ୍ନାରେ ଚେଲା ଚାମୁଣ୍ଡା ଚକା ମାଡ଼ି ବସିଛନ୍ତି। ସେଇ ଧର୍ମବାଣୀ, ସମସ୍ତଙ୍କ ହାତରେ ମଦ ଗ୍ଲାସ। ଏଇ ସେଇ ବାବା ଯିଏ ଧର୍ମର ରହସ୍ୟ ବୁଝାଏ। ଆଉ ତା ପାଖକୁ ମଦନ ସାଆନ୍ତେ, ଗାଁ ମାମଲତକାର, ଯିଏ ନ୍ୟାୟ ନିଶାପ କରେ, ହିଂସା ବାଦ ବିବାଦଠୁ 100 କୋଶ ଦୂରରେ ବୋଲି ନିଜକୁ ନିଜେ ଡେଙ୍ଗୁରା ପିଟେ। ତା ପଛକୁ ତାରି ପରି ଆହୁରି କେତେ ଜଣ। ମଦ ନିଶାରେ ସମସ୍ତେ ମସଗୁଲ। ସମସ୍ତଙ୍କ ଆଖି ଲାଲ ଲାଲ ହେଇ ଜଳୁଛି। ରାକ୍ଷସଙ୍କ ପରି ସମସ୍ତେ ହସୁଛନ୍ତି। ସେପଟକୁ ଚୁଲିରେ ରୋଷେଇ ଚାଲିଛି। ମାଂସର ଗନ୍ଧ ଭାସି ଆସୁଛି। ତା ମାଣିକର ମାଂସ ଟକମକ ହେଇ ଫୁଟୁଛି। ସେ ମାଂସ ଗୁଡ଼ାକ ଯେମିତି ଟକମକ ଶବ୍ଦ କରି ତାକୁ କହୁଛନ୍ତି, ତୁ ପରା କହିଥିଲୁ ତୁ ମୋର ବାପା ବୋଲି, ଆଉ ତୁ ଥିବା ଯାଏଁ ମୋର କେହି କିଛି କରିପାରିବେନି। ହେଇ ଦେଖ କେମିତି ଏ ଧର୍ମଗିଳା ମଣିଷମାନେ ମତେ ମାରି ହାଣି ଟୁକୁରା ଟୁକୁରା କରିଦେଲେ। ଏମାନେ ମଣିଷ ଧର୍ମର କଥା କହନ୍ତି, ଧର୍ମ ନାଁରେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଏମାନଙ୍କ ପାଖରେ ତୁ ହାରିଗଲୁ ଧୋବିନ, ହାରିଗଲୁ ଧୋବିନ। ଧୋବିନର ମୁଣ୍ଡ ଘୂରିଲା। ତଳେ କଚାଡ଼ି ହେଇ ପଡ଼ିଲା। ଦେହରେ ଉଠିବାକୁ ବଳ ନାହିଁ, କଥା କହିବାକୁ ଶକ୍ତି ନାହିଁ। ମଠ ଭିତରେ ବସିଥିବା ସମସ୍ତଙ୍କ ଆଖି ଧୋବିନକୁ ଘେରି ଚାହିଁଛନ୍ତି। ଧୋବିନ ଜୁଳୁଜୁଳୁ ହୋଇ ସେମାନଙ୍କୁ ଚାହିଁଛି। କ'ଣ କହିବ ବୋଲି ହାତ ଟେକିଲା। ପାଟିରୁ କଥା ବାହାରିଲାନି। ହାତ ଖସି ପଡ଼ିଲା। ଧୋବିନ ଆଖିରୁ ତତଲା ଲୁହ ବୋହିଯାଉଛି। ଆଖି ବୁଜି ହେଇ ଆସୁଛି। ଆଗରେ ମାଣିକ ମେ ମେ ହୋଇ ଧାଉଁଛି। ଧୋବିନ ପଛରେ ପଡ଼ିଛି। ହଠାତ୍ ତା ଅଣ୍ଟା ଉପରେ କ'ଣ ଗୋଟେ ଭାରି ଜିନିଷ ପଡ଼ିଲା। ଅସ୍ପଷ୍ଟ ସ୍ୱରରେ ଆଃ ମାଣିକ ବୋଲି ବାହାରି ଆସିଲା। ମାଣିକ ପଛକୁ ବୁଲି ଚାହିଁଲା। ତା ପଛକୁ ଭୁସ୍ ଭାସ୍ ହେଇ କ'ଣ ସବୁ ତା ଉପରେ ଲଦି ହେଇ ପଡୁଛି। ପାଟିରୁ ଆଉ ଶବ୍ଦ ବାହାରୁନି ଧୋବିନର। ସେମିତି ଜୁଳୁଜୁଳୁ ହୋଇ ଚାହିଁଛି ଧୋବିନ। ମାଣିକ ଆଗରେ ଆଉ ସେ ପଛରେ ଚାଲିଛି। ଆଖିରୁ ବୋହି ଆସୁଥିବା ଲୁହଧାର ଧୀରେ ଧୀରେ ଶୁଖି ଶୁଖି ଆସୁଛି। ଧୋବିନ ସେମିତି ଜୁଳୁଜୁଳୁ ହୋଇ ଚାହିଁଛି।